ପୋଲିସ ସୁରକ୍ଷା ଦେଇଛି। ପୋଲିସର ଯୋଉ ପାୱାର କଥା ଉଠୁଛି, ପୋଲିସ ତାର ପାୱାର କୁ କେବଳ ସାଧାରଣ ଲୋକ ପାଇଁ ଗୋଟେ ପ୍ରକାର ଆଇନ ଏବଂ ବଡ଼ବଡ଼ିଆଙ୍କ ପାଇଁ ଆଉ ଗୋଟେ ଆଇନ, ଏ ପ୍ରୁଭ ହେଇଛି କେବଳ ଓଡ଼ିଶାରେ ଏହି ଘଟଣାରେ। ପୂର୍ବରୁ ତାଙ୍କ ବିରୁଦ୍ଧରେ ମାମଲାରେ 302 ଦଫା 13 ନମ୍ବର ମୁଦାଲା ଅଛନ୍ତି। ପୋଲିସର କ'ଣ କାପାସିଟି ନାହିଁ, ପୋଲିସର କ'ଣ କ୍ଷମତା ନାହିଁ, ସେ ସିଧାସଳଖ ଏ ଘଟଣାରେ ମନ୍ତ୍ରୀଙ୍କୁ ବାନ୍ଧି ପାରିବ। ଅନେକ ଜାଗାକୁ 13 ନମ୍ବର ଅଭିଯୁକ୍ତ ଯାଇଛନ୍ତି, ତାଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରିଛି, ତାକୁ ପଚରା ଉଚରା ବଦଳରେ ସୁରକ୍ଷା ଦେଇଛି। ସେ ସମ୍ପୂର୍ଣ୍ଣ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯୋଉ ଆମର ଆଇନର ବ୍ୟବସ୍ଥା ଅଛି, ଯେ ଜଣଙ୍କ ନାଁ ଯଦି ଆସୁଛି ଅଭିଯୁକ୍ତ ହିସାବରେ, ସେ ମାନ୍ୟବର ହାଇକୋର୍ଟ ହୁଅନ୍ତୁ ବା କୋର୍ଟରୁ ବେଲ୍ ଆଣିବେ, ଏ କ୍ଷେତ୍ରରେ ବେଲ୍ ସେ ଆପ୍ଲାଏ କରିନାହାନ୍ତି। ପୋଲିସ ସୁରକ୍ଷା ଦେଇଛି, ତେଣୁ ପୋଲିସର ଯୋଉ ପାୱାର କଥା ଉଠୁଛି, ପୋଲିସ ତାର ପାୱାର କୁ କେବଳ ସାଧାରଣ ଲୋକ ପାଇଁ ଗୋଟେ ପ୍ରକାର ଆଇନ ଏବଂ ବଡ଼ବଡ଼ିଆଙ୍କ ପାଇଁ ଆଉ ଗୋଟେ ଆଇନ, ଏ ପ୍ରୁଭ ହେଇଛି କେବଳ ଓଡ଼ିଶାରେ ଏହି ଘଟଣାରେ।